ଦର୍ଶକ ବନ୍ଧୁ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ଜାରି ରହିଛି ଆଉ ଏଭଳି ପରିସ୍ଥିତିରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନ୍କୁ ସମର୍ଥନ କରୁଛନ୍ତି ଆଉ ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର୍ ଜେଲନ୍ସ୍କିଙ୍କୁ ଭେଟିବେ ବୋଲି ଶୁଣିବାକୁ ମିଳୁଥିଲା কিন্তু এবে হোয়াইট হাউস এই খবরক পুরাপুরি অস্বীকার করে হাইট হাউস্র মুখপাত্র জেন্ি যে আমেরিকার রাষ্ট্রপতি জো বাইডেকর ইউক্রেন রাষ্ট্রপতি ভ্লাদিমি জেলেন্সকি ভেটে ଯିବାର ବର୍ତ୍ତମାନ କୌଣସି ପ୍ରକାରର ଯୋଜନା ନାହିଁ ବାଇଡେନ୍ ପ୍ରଶାସନର ଜଣେ ଉଚ୍ଚସ୍ତରୀୟ ଆମେରିକୀୟ ଅଧିକାରୀଙ୍କୁ ଖୁବ୍ ଶୀଘ୍ର କିପ୍ ପଠାଇବାକୁ ଯୋଜନା ବିଷୟରେ ସାମାନ୍ୟ ସୂଚନା ଦିଆଯାଇଛି ଆମେରିକା ପୂର୍ବରୁ ୟୁକ୍ରେନ୍କୁ ଅତିରିକ୍ତ ଆଠଶହ ମିଲିୟନ୍ ଆମେରିକୀୟ ଡଲାରର ସୈନ୍ୟ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଥିଲା କାରଣ ୱାଶିଂଟନ୍ ପୂର୍ବ ୟୁକ୍ରେନ୍ରେ ରୁଷ ବ୍ୟାପକ ଆକ୍ରମଣ କରିବା ନେଇ ଆଶଙ୍କା କରିଥିଲା ସାକି କହିଛନ୍ତି ୱାଶିଂଟନ୍ ଗତ ସପ୍ତାହରେ ୟୁକ୍ରେନକୁ ସୁରକ୍ଷା ସହାୟତା ପାଇଁ ଚାରିଗୋଟି ବିମାନ ପଠାଇଛି ଆଜି ଆଉ ଏକ ବିମାନ ମଧ୍ୟ ପଠାଯାଉଛି ୟୁକ୍ରେନକୁ ସମର୍ଥନ କରୁଥିବା ତିରିଶ ସହଯୋଗୀଙ୍କ ମଧ୍ୟରେ ଆମେରିକା ସାମରିକ ସହାୟତାର ସବୁଠାରୁ ବଡ଼ ଯୋଗାଣକାରୀ ଭାବରେ ଉଭା ହୋଇଛି ଜାନୁଆରୀ ଦୁଇହଜାର ଏକୋଇଶ ମସିହାରେ রাষ্ট্রপতি জো বাইডেন কার্যভার গ্রহণ করা দিনঠার ওয়াশিংটন কু তিন দশমিক দুই বিলিয়ন আমেরিকীয় ডলারু অধিকা সুরক্ষা সহায়তা যোগাই তবে ফেব্রয়ারী শেষে ইউক্রেনে রুষ্র বিশেষ সৈন্য অভিযান আরম্ভ হেবা পর মোট পরিমাণর। প্রায় দুই দশমিক ছ বিলিয়ন আমেকীয় ডলার অনুমোদন করা ଆମେରିକୀୟ ସୈନ୍ୟ ସହାୟତାରେ ଷ୍ଟିଙ୍ଗର ଆଣ୍ଟି ଏୟାରକ୍ରାଫ୍ଟ ମିଜାଇଲ ଜେଭଲିନ୍ ଆଣ୍ଟି ଆର୍ମର ସିଷ୍ଟମ ହାଇଭିଜର ଏବଂ ଆଟଲେରୀ ରାଉଣ୍ଡ ଏମ୍ଆଇ ସେଭେଣ୍ଟିନ୍ ହେଲିକପ୍ଟର ଛୋଟ ଛୋଟ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଗୋଳା ଡ୍ରୋନ୍ ରାଡା ଡିଭାଇସ୍ ଭଳି ଅସ୍ତ୍ର ମଧ୍ୟ ସାମିଲ ରହିଛି ଫେବୃୟାରୀ ଚବିଶ ତାରିଖରେ ରୁଷ ୟୁକ୍ରେନରେ ଏକ ସ୍ୱତନ୍ତ୍ର ସୈନ୍ୟ ଅଭିଯାନ ଆରମ୍ଭ କରିଥିଲା ତେବେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ବଦଳରେ ଅଧିକ ତୀବ୍ର ଆକ୍ରମଣ ନେଇ ସତର୍କ କଲେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସକି ରୁଷ ୟୁକ୍ରେନ୍ ଯୁଦ୍ଧ ଆହୁରି ଘମାଘଟ ହେଉଛି ପୁଣି ୱାର୍ଡ଼ ଜୋନ୍ ପାଲଟିଛି କିଭ୍ ଅର୍ଥାତ୍ ଖିବ ଗୋଳା ମାଡ଼ରେ ଏକାଧିକ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଛି ଆଉ ଏଭଳି ପରିସ୍ଥିତିରେ ରୁଷ ପରମାଣୁ ଆକ୍ରମଣ କରିବାର ଭୟ ବଢ଼ିଯାଇଛି ଏ ନେଇ ସାରା ବିଶ୍ୱକୁ ଆଲର୍ଟ କରିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲନ୍ସକିଭ୍ ପରମାଣୁ ଆକ୍ରମଣ ହେଲେ ତା ପାଇଁ ପ୍ରସ୍ତୁତ ରହିବା ସହିତ ଆଣ୍ଟିରେଡିଏସନ୍ ମେଡ଼ିସିନ୍ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧ କେମିତି ଥମିବ ଯୁଦ୍ଧ ବର୍ତ୍ତମାନ ପଞ୍ଚାବନ ଦିନରେ ପହଞ୍ଚିଗଲାଣି ଯୁଦ୍ଧ ବନ୍ଦ ହେବା ସାରା ବିଶ୍ୱ ଅପେକ୍ଷା କରିଥିବା ବେଳେ ସବୁ ପ୍ରକାରର ଆକଳନ ବର୍ତ୍ତମାନ ଫେଲ୍ ମାରୁଛି ବରଂ ରୁଷ ଆହୁରି ଘମାଘୋଟ ଯୁଦ୍ଧ କରୁଛି ଆଉ ଏହାରି ଭିତରେ ପରମାଣୁ ଆକ୍ରମଣ ନେଇ ଡର ବଢ଼ିଯାଇଛି ସାରା ବିଶ୍ୱକୁ ୟୁକ୍ରେନ୍ର ରାଷ୍ଟ୍ରପତି ଆଲର୍ଟ କରିଦେଇଛନ୍ତି ପରମାଣୁ ଯୁଦ୍ଧର ପରିଣାମ ପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରିଛନ୍ତି ଜେଲେନ୍ସକି ଯଥେଷ୍ଟ ପରିମାଣର ଆଣ୍ଟିରେଡିଏସନ୍ ମେଡିସିନକୁ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି ଜେଲେନ୍ସକି କହିଛନ୍ତି ରୁଷ ଯେକୌଣସି ସମୟରେ ଯେକୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରିପାରେ ତେଣୁ ସେହି ସମୟକୁ ଅପେକ୍ଷା ନ କରି ଆଗରୁ ତୟାର ରହିବା ଜରୁରୀ ଅଟେ ନାଟୋ ଦେଶ ମାନଙ୍କୁ କିନ୍ତୁ ଏପଟେ ଚରମ ଚେତାବନୀ ଦେଲେ ପୁଟିନ୍ ୟୁକ୍ରେନକୁ ସାହାଯ୍ୟ କଲେ ପୁରାପୁରୀ ବର୍ବାଦ କରିଦେବୁ ଦର୍ଶକ ବନ୍ଧୁ ରୁଷ ୟୁକ୍ରେନ ଯୁଦ୍ଧ ଏହାରି ଭିତରେ ପଞ୍ଚାବନ ଦିନରେ ପହଞ୍ଚି ଯାଇଛି ୟୁକ୍ରେନର ସାତ ଗୋଟିଏ ସାମରିକ ଘାଟି ଧ୍ୱଂସ କରାଯାଇଥିବା ନେଇ ଦାବି କରିଛି ରୁଷ ଖାର୍କିଫ ସହର ଉପରେ ରୁଷର ମଧ୍ୟ ଆକ୍ରମଣ ଜାରି ରହିଛି ଏପଟେ ବୁଚା ସହରରେ ପ୍ରକୃତ ମୃତକଙ୍କ ସଂଖ୍ୟା ତାହାର ତଦନ୍ତ କରୁଛନ୍ତି ଫ୍ରାନ୍ସର ଅଠର ଜଣିଆ ଫୋର୍ସେନିକ୍ ଟିମ୍ ସେପଟେ ୟୁକ୍ରେନ୍ର ନେପଚ୍ୟୁନ୍ ମିଜାଇଲ୍ରେ ଧ୍ୱଂସ ହୋଇଥିବା ରୁଷ୍ର ପ୍ରମୁଖ ଯୁଦ୍ଧ ଜାହାଜ ମସ୍କୋଭା କୃଷ୍ଣସାଗରରେ ବୁଡ଼ିଯାଇଛି ଜାହାଜରେ ଥିବା ଶତାଧିକ କର୍ମଚାରୀଙ୍କୁ ଉଦ୍ଧାର କରିଥିବା କହିଛି ରୁଷ তাৰপিছত দৰ্শক বন্ধু ৰুষ আৰু ইউক্ৰেন মধ্য চালি থকা এই ঘমাঘট যুদ্ধৰ পৰিণাম কণ হ'ব এয়া অপেক্ষা কৰি দেখিব বিশ্বাসী এখন একথা যুদ্ধ এই বন্ধ হৈ যাওক ধন্যবাদ কেমি ৰজাৰ বাইশৰে আপোনাৰ কে ৰাশিৰে ৰব সমস্যা আভৱান